କୋଉଠି ଆସ କୋଉଠିକି କୋଉଠି ଆସିଛୁ ହଁ ନା କାନ ପୁରେଇବୁ ହଁ ହଉ ଦେଖିଆ ଗଲା କେମିତି କାନ ଦେଖିଆ ଗଲା କେମିତି କାନ ମୁଁ କାନ ଏଇଠି ପୁରେଇଛି ତମେ ପୁରେଇବ ମୁଁ ପୁରେଇବିନି ନା ବାପା ବଦମାସ ହୁଅନ୍ତିନି କାନ ପୁରେଇବୁ ପୁରା ଟୋଟାଲି ହଲଚଲ ହୁଅନ୍ତିନି ହଲଚଲ ବାପା ହୁଅନ୍ତିନି ବଦମାସ ହୁଅନ୍ତିନି ଏଇଟା ଗଲାବେଳକୁ ଇଆଡ଼େ ମତେ ନା ମାମା ଭିଡ଼ିଓ ଦେଇ କାନ ପୁରେଇଲେ ଦେଖ ଦେଖିଆ ଶୁଣା ନାହିଁ ମ କଥା ହଉନ ତମେ ମୁଁ ଗେଲା କାନ ପୁରଉଛ ନା କଥା ହଉନ ଭଲ ଲାଗୁଛି ନା କଥା ହଉ ଡାଇମଣ୍ଡ ପିନ୍ଧିବ ନା ବାସ୍ ହେଇଯାଇଛି ରହିଥିବ ବାପା ଡାଇମଣ୍ଡ ପିନ୍ଧିଛ ଡାଇମଣ୍ଡ କାଟିବନି ଡାଇମଣ୍ଡ ଟାଣ ନା ଭାରି ହେଲା ହେଇଯାଇଥିଲା ନା ପୁରା ପଶିଯାଇଥିଲା ପୁରା ଦେଖେଇଲ ପଶେଇ ଦିଅ କାଟିଥିଲା ନା ପଶି ଦେଇଦେଲେ ଭିଡ଼ ହେଇଯାଇଛି ନା କିଛି ହବନି ଭିଡ଼ ହେଇଯାଇଛି ମତେ ନା କିଛି ହବନି ମୋ ସାର୍ କଥା ହୁଅ ତମକୁ କିଛି ହବନି ପୁରା ପଶିଯାଇଥିଲା ଯୋଉ କାଣ୍ଡ ସେ ତା ସାଙ୍ଗରେ ପଳେଇ ଆସିଲା ଶୁଣ କିଛି ହବନି ଏଇଠି ବସ କିଛି ହବନି ହେଇ ଡାଇମଣ୍ଡଟା କେମିତି ପିନ୍ଧିବୁ ଡାଇମଣ୍ଡଟା ପିନ୍ଧିବୁ ପୁରା এইটা নেব না তুমি এটা নিয়ে যাওনি তোমার হ্যান্ড ওয়াশটা হাতের ସେ ନେଇଯାଅ ହ୍ୟାଣ୍ଡ ୱାଶଟା ଶୁଣୁ ହଁ ନଗା এটা এই রঙ ପୁରା রইথো ଏଇଟା ଏମିତି ঘুরে দি ছাড়লা এটা নেই জিও তো তুমি পাই আনি ଗେଲାର ଡାଇମଣ୍ଡଟା ବଢ଼ିଆ ହେଇଛି ନା ପୁରୀ ହବ ନା ପୁରା ଦେଖିଆ তুমি ধরথান তো বলে দেন তুমি ইয়ে করলে মানে গোটে পট পশি দেন দেখিয়া পড়লা না হ্যাঁ তে হাতর ইয়ে কর দে হ্যাঁ পুরা জীবন মরজি ଗେଲା ଡାଇମଣ୍ଡ ପିନ୍ଧିବ ହେଇ ତୁ ଦେଖିବୁ କେତେ ସୁନ୍ଦର ଦେଖାଯିବ କ୍ୟୁଟ୍ ଫଟା ଆଙ୍କିରା ବଜେ এইটার পুরে দে সেটা টাইম লাগবে ହଁ ଘୁରିବ এইটা ଏରେ ସେଇଟାରେ ପୁରା ହବ ধর ଟିକେ সেটা টান দিলা বলি হলানি